ଦେଓମାଳିରେ ଦେଖାଇଥିଲେ ଆମର ଏଇ ଦି ଜଣ ପିଲା, ସେମାନେ ସବୁଦିନ ତାଙ୍କର ଗାଈ ପୋଲଙ୍କୁ ଧରି ଏଠି ଚରାଇବାକୁ ଆଣନ୍ତି, ଆଉ ଏଇ ଗାଈ ପୋଲ ମାନେ ପୁରା ଦେଓମାଳିର ଯୋଉ ଉଚ୍ଚତମ ଶୃଙ୍ଗ ସେ ଯାଏଁ ଚରିବାକୁ ଯାଆନ୍ତି। ସେମାନଙ୍କର ଗାଁ ଏଇ ତଳେ, ତଥାପି ଏଠୁ ବହୁତ ବାଟ, କିନ୍ତୁ ସବୁଦିନ ତାଙ୍କର ଏଇଟା ନୀତିଦିନିଆ ଗୋଟେ କାମ। ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଏଇ ଗାଈମାନଙ୍କ ବେକରେ କାଠର ଘଣ୍ଟି ସବୁ ଲଗାହେଇଛି, ଯେଉଁଟାକି ସେମାନେ ଚାଲିଲା ବେଳକୁ ଗୁଡ଼ୁ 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 ଶବ୍ଦ ହେଉଛି, ଯାହାଦ୍ୱାରା କି ସେମାନେ ଆଉ ହଜିବେନି। ତାଙ୍କର ମାଲିକ ଶବ୍ଦ ଶୁଣିକି ଦୂରରେ ସେମାନେ ଯଦି ଥାଆନ୍ତି ତାହେଲେ ତାଙ୍କୁ ପାଇପାରିବେ। ତ ଦେଓମାଳି ପାହାଡ଼ ଉପରେ ବହୁତ ଗୁଡ଼ିଏ ଖଜୁରୀ ଗଛ ଅଛି, ଆଠାରୁ ବଡ଼ ଖଜୁରୀ ଗଛ ବି ଅଛି। ତ ଆ ପୂର୍ବ ସିରିଜରେ ଆପଣମାନଙ୍କୁ ଦେଓମାଳିର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖାଇ ସାରିଛି, ଯଦି କିଏ ଦେଖିନାହାନ୍ତି ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆଉ ଏଣ୍ଡ ସ୍କ୍ରିନ୍ ନେବି, ଏଇ ଏଣ୍ଟାୟାର ଭିଡ଼ିଓର ଲିଙ୍କଟା ଦେଇଦେବି। ତ ବର୍ତ୍ତମାନ ଆମେ ଦେଓମାଳିରୁ ତଳକୁ ଓହ୍ଲାଇବା, ଆଉ ଏଠୁ ଆଜି ରାଣୀ ଡୁଡ଼ୁମା ଯିବା। ଦୁଇଟା ଯାକ ଜାଗା ଆଜି କଭର କରିବା, ଦେଓମାଳି ତ କଭର ହେଇସାରିଲାଣି, ଏହାପରେ ରାଣୀ ଡୁଡ଼ୁମା ଯିବା। ଦେଓମାଳିରୁ ବର୍ତ୍ତମାନ ଆମେ ସେଇ କୁନ୍ଦୁଲି ହାଟକୁ ଯିବା। କୁନ୍ଦୁଲି ହାଟ ଏଠୁ ପାଖାପାଖି 24 କିଲୋମିଟର ହବ। ଏଇ ପଟ ରାସ୍ତା ଦେଇକି ଆମେ ଦେଓମାଳିରୁ ଫେରିକି ଆସିକି କୁନ୍ଦୁଲି ହାଟରେ ପହଞ୍ଚିଲୁ। ଏଇ ରାସ୍ତାରୁ ଆମେ ଏବେ ଯଦି ବାମ ପଟକୁ ଯିବା, ମାନେ ଏଇ ସିଧା ଆପଣ ଏବେ ଯୋଉ ଦେଖୁଛନ୍ତି ଏଇଟା ହେଲା ସାଲୁର ଆଡ଼େ ରାସ୍ତା, ଆନ୍ଧ୍ର ଆଡ଼େ ରାସ୍ତା। ଆମେ କିନ୍ତୁ ଆଜି ଯୋଉ ବାହାରିଲେ ହାଟକୁ ସେଇଠୁ ଡାହାଣ ପଟକୁ ଟୁୱାର୍ଡସ କୋରାପୁଟ ଯିବା। କୁନ୍ଦୁଲିରୁ 16 କିଲୋମିଟର ଗଲେ ପଡ଼ିବ ଶିମିଳିଗୁଡ଼ା, ଶିମିଳିଗୁଡ଼ାରୁ ସିଧା ଗଲେ କୋରାପୁଟ। ଆମେ କିନ୍ତୁ ଶିମିଳିଗୁଡ଼ାରୁ ବାମ ପଟେ ଯିବା, ଶିମିଳିଗୁଡ଼ାରୁ ବାମ ପଟେ ଗଲେ 22 କିଲୋମିଟରରେ ପଡ଼ିବ ନନ୍ଦପୁର, ଆଉ ସେଇ ନନ୍ଦପୁରରୁ ଆଉ 4-5 କିଲୋମିଟର ଭିତରକୁ ଗଲେ ରାଣୀ ଡୁଡ଼ୁମା ସ୍ପଟଟା ପଡ଼ିବ। ଆଉ ଆମର ନନ୍ଦପୁରରେ 3200 ସିଂହାସନ ବି ଅଛି ଦେଖିଲା ଭଳି, ଆଜି ଆଉ 3200 ସିଂହାସନ ପାଖରେ ଅଟକିବାନି, ସିଧା ରାଣୀ ଡୁଡ଼ୁମା ପଳେଇବା। ରାଣୀ ଡୁଡ଼ୁମାର ଏଇଟା ହେଲା ପ୍ରବେଶ ଦ୍ୱାର, ବହୁତ ସୁନ୍ଦର କରାହେଇଛି। ଆଉ ଏଠିକୁ ପ୍ରବେଶ ଶୁଳ୍କ ମୁଣ୍ଡ ପିଛା 10 ଟଙ୍କା ନେଉଛନ୍ତି, ଜଣଙ୍କ ପିଛା 10 ଟଙ୍କା। ତ ବହୁତ ରିସେଣ୍ଟଲି ବୋଧେ ଡେଭଲପ୍ କରାହେଇଛି ଜାଗାଟାକୁ, ଭଲ ଫୁଟପାଥ କରାହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି ଆଗରେ। ମୁଖ୍ୟ ରାସ୍ତାଟି ଯୋଉ ସିଧା ପଡିଥିଲା ସେଇଟା ତ ରାଣୀ ଡୁଡ଼ୁମା ୱାଟରଫଲକୁ ପଡିଛି, ବାକି ଏଇ ଯୋଉ ତଳକୁ ଆମେ ଓହ୍ଲେଇକି ଆସିଲେ ଏଇ ଯୋଉ ଜାଗାଟିକୁ ଏଇଟା ପାର୍କ କରିକି ଡେଭଲପ କରାହେଇଛି, ଆଉ ଭୋଜି କରିବା ପାଇଁ ପିଣ୍ଡି ଇତ୍ୟାଦି ବି ନିର୍ମାଣ କରାହେଇଛି। ଆଉ ସେ ପଛ ପଟକୁ ଏଇ ଯୋଉ ପିଣ୍ଡିଠୁ ସିଧା ସିଆଡ଼େ ଦେଖା କ୍ୟାମେରାରେ କ୍ୟାପଚର ହେଉଛି କି ନାହିଁ, ସେଥିରେ ଶୌଚାଳୟ ଅଛି, ଜେଣ୍ଟସ ଆଣ୍ଡ ଲେଡ଼ିଜ ଟଏଲେଟ୍ ଅଛି, କିନ୍ତୁ ଆମେ ଯାଇକି ଦେଖୁଥିଲୁ କୌଣସିଟା ବି କାମ କରୁନି। ତ ଟିକେ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବେ, ରାଣୀ ଡୁଡ଼ୁମାରେ ଶୌଚାଳୟ ଭଳି ଅତ୍ୟାବଶ୍ୟକୀୟ ଯୋଉ
ସେବାଟିକୁ ଚାଲୁ ରଖିବା ପାଇଁ ଚେଷ୍ଟା କରିବି। ଅବିକା ଆମେ ସେ ଯେଉଁ ତଳେ ଏଇ ଯେଉଁ ପାର୍କ ଭଳିଆ ଯେଉଁ ହେଇଛି ତାର ତାରବାଡ଼ ଦିଆହେଇଛି, ତାରବାଡ଼ ବାହାରକୁ ଆମେ ଏଇଟା ଆସିଲୁ। ଏଇଟା ଗୋଟେ ପାଣି ଏଠି ଝରଣା ଭଳି ବୋହି ଚାଲିଛି, ଉପରେ ପଥୁରିଆ ଶଯ୍ୟା ଅଛି, ସେ ପଥର ଉପରେ ଚାଲି ଚାଲି ଯାଉଛୁ ଟିକେ ଆମେ ଆ ଭିତରେ ବୁଲାବୁଲି କରୁଛୁ। ବଢିଆ ମଜା ଲାଗୁଛି, ପାଣିର କୁଳୁ କୁଳୁ ଶବ୍ଦ ସାଙ୍ଗକୁ ବଢିଆ ଥଣ୍ଡା ଲାଗୁଛି, ହାଲକା ହାଲକା ପବନ ହଉଛି, ବହୁତ ବଢିଆ ଲାଗୁଛି। ନାଇଁ ମ ତଳ ଡାକ ଏବେ ଆମେ ଉପରକୁ ପଳେଇ ଆସିଲେଣି ଆଉ ଚାଲି ଚାଲି ଯାଉଛେ ରାଣୀ ଡୁଡୁମା ୱାଟରଫଲ ଆଡ଼େ। ଆଉ ଏଇ ଯୋଉ ତଳେ ଯୋଉ ଯାଇଥିଲେ ଯୋଉ ପାର୍କ ଭଳିଆ ହେଇଥିଲା ସେଟା ପିଣ୍ଡି ଇତ୍ୟାଦି ହେଇ ବଢିଆ ଭୋଜି ପାଇଁ ବଢିଆ ସୁବିଧା ହେଇଛି। ଆଉ ଯୋଉ ତଳେ ସେ ଯୋଉ ଝରଣାଟି ଯାଇଛି ସେଟା ବଢିଆ ଭୋଜି ଭାତ କରିବା ପାଇଁ, ଧୁଆଧୁଇ କରିବା ପାଇଁ ବହୁତ ସୁବିଧା ହେଇଛି। ଗରିଲା ମାଉସୀ କଣ ସ୍ଵାଗତ କଲେଣି, ତାଙ୍କ ପେଟ ତଳେ ପଶିକି ଯିବାକୁ ପଡିବ। ତାଙ୍କର କ୍ୟାମେରାଟା ଧର ପକାଉ ସେ ଚଢ଼ିବ ନା ବିଗର ସ୍ଟିପର ଶୋଇପଡ଼ିଲେ କେମିତି ହଁ ମୁଖ୍ୟ ଜଳପ୍ରପାତ ତାହେଲେ ଏଇଟା ଦିଶିଲା ଯୋଉଟା ବଢିଆ ହେଇଛି ଜାଗାଟା ଆଉ କଣ। ତ ଏଇଟା ହେଲା କୋରାପୁଟ ନନ୍ଦପୁରର ରାଣୀ ଡୁଡୁମା ଜଳପ୍ରପାତ, ନଟ ଟୁ ବି କନଫ୍ୟୁଜ୍ ୱିଥ୍ ଦି ମେନ୍ ଡୁଡୁମା ଜଳପ୍ରପାତ, ସେଇଟା ଗୋଟେ ଆଉ ଗୋଟେ ଅଛି, ଏଇଟା ରାଣୀ ଡୁଡୁମା ନନ୍ଦପୁର। ଏଠି ଗାଧେଇବାକୁ କିନ୍ତୁ ବହୁତ ବଢିଆ ସୁବିଧା ଅଛି, ଏଇ ଯୋଉ ପଥରରେ ଏଇଠି ଶୋଇକି ଜଣେ ଗାଧେଇ ପାରିବ, ଅବଶ୍ୟ ଟିକେ ସ୍ଲିପରି ଅଛି, ଖସଡ଼ା ଅଛି, ଆଉ ଗୋଟେ ବାଡ଼ି ଫାଡ଼ି ସାଙ୍ଗରେ ଆଣିକି ବାଡ଼ି ପୁରେଇକି ଗଭୀରତାରେ ପରୀକ୍ଷା କରିକି ତାପରେ ପାଣିରେ ପଶିବାଟା ଉଚିତ। ଆମେ ତ ପାଣିରେ ପଶିନୁ, ଖାଲି ଗୋଡ଼ ବୁଡ଼େଇଥିଲୁ, ତ କିନ୍ତୁ ବଢିଆ ଲାଗୁଛି ଯେ ଶଯ୍ୟାରେ ଚାହିଁଲେ ଗଭୀରତାଟା ମାପିକି ତାପରେ ଏଠି ଶୋଇକି ଗାଧେଇ ହେବ। ଆଚ୍ଛା ଏଇଟା ତ ଦେଖାଯାଉଛି ଆମକୁ ରାଣୀ ଡୁଡୁମା ଜଳପ୍ରପାତ ତଳୁ, ଏହା ଉପରେ ପୁଣି ଆଉ ଗୋଟେ ଜଳପ୍ରପାତ ଦେଖାଯାଉଛି, ସେଠୁ ପଡ଼ିକି ଇଏ ପାଣିଟା ତଳକୁ ପୁଣି ଆସୁଛି। ତ ସେ ଉପରକୁ ଛୋଟ ପିଲାଗୁଡ଼ା କ'ଣ ଚଢ଼ିକି ଯାଉଛନ୍ତି, ଯିବା ତ ସମ୍ଭବ ନୁହଁ, ଏଇଠୁ ଯାହା ଦେଖିକି ଯିବା ଆଉ। ଗାମୁଛା ଇତ୍ୟାଦି ଆଣିଥିଲେ ଏଇଠି ଗାଧେଇଥିଲେ ବି ହେଇଥାନ୍ତା, ଥଣ୍ଡା ଧରିବ ଅଦିନିଆ, ଗାଧେଇବା ପ୍ଲାନ୍ଟା ତେଣୁ କ୍ୟାନସଲ, ଖାଲି ଗୋଡ଼ ବୁଡ଼େଇକି ଯାହା ଟିକେ ଶାନ୍ତି ହେଇକି ଯିବା ଆଉ।
এই জায়গাটারে সইকি পুরা গাধেও মজা আছে। ପାଢ଼ୀ ହଉ ଏକୁଟିଆ ଆଗୁଆ ଚଢିଯାଇ ପାହାଡ଼ ଉପରେ ଆମକୁ ଚ୍ୟାଲେଞ୍ଜ ଦେଲେଣି ଯେ ଚଢିକି ଆସ। ହଉ ଦେଖିବା କେତେବେଳେ ଚଢିକି ଯାଇ ହଉଛି କି ଯାଇ ହଉ ନାହିଁ କି କୋଉଠି ଫେରିକି ବାଧାଘାଟରୁ ଆସିବାକୁ ପଡ଼ୁଛି। ରେ ବାପରେ କ୍ୟାମେରାଟାକୁ ଧରିକି ଚଢିବା ଭାରି କଷ୍ଟ। ଡାହାଣ ହାତରେ ଯୋଉ କ୍ୟାମେରାର ଷ୍ଟିକ୍ଟାକୁ ଧରିଛି ସେଥିପାଇଁ ମୋ ଡାହାଣ ହାତ ବୁଢା ଆଙ୍ଗୁଠି ପାଖଟା କେମ୍ପା ଭଳିଆ ଦେଖାହଉଛି। ଇନଭିଜିବୁଲ ଷ୍ଟିକ୍ ତ ସେଥିପାଇଁ ମୁଁ ମନା କଲି ସେ କହିଲେ ମୁଁ ଯିବି। ଆରେ ଓହ୍ଲେଇବା କେମିତି ଓହ୍ଲେଇବା କେମିତି ଏଇଟା ଧର ଏପଟେ ଯିବା କଷ୍ଟ କଲେ କୃଷ୍ଣ ମିଳେ। ଆଉ ବହୁତ କଷ୍ଟରେ ଚଢ଼ିଲା ପରେ ଏଇଟା ଉପର ଭ୍ୟୁଟା ଦେଖିବାକୁ ମିଳିଲା। ମୁଁ ତ ଅଧାରୁ ଚଢ଼ିପାରିଲିନି କ୍ୟାମେରାଟାକୁ ଧରି, କ୍ୟାମେରାଟାକୁ ବନ୍ଦ କରି ତାପରେ ଚଢ଼ିଲି। ତ ଏଇଟା ହେଲା ରାଣୀ ଡୁଡ଼ୁମାର ଉପର ଯେଉଁ ଝରଣା ତାର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ତ ବା ଏଇ ଯେଉଁ ସାମ୍ନା ଝରଣାଟା ଉପରକୁ ନ ଆସିଥିଲେ ଦେଖିନଥାନ୍ତେ। ତ ରାଣୀ ଡୁଡ଼ୁମା ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରେ। କୋରାପୁଟ ସିରିଜ୍ର ଏଇଟା 4 ଭିଡ଼ିଓ। ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା କୋରାପୁଟର 5 ସିରିଜ୍ ଭିଡ଼ିଓରେ। ଟେକ୍ କେୟାର ଆଣ୍ଡ ଗୁଡ଼ ବାଏ।